Happy Dussehra to all of you। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦଶହରା। ବଟ୍ ଏଇଟା ଟିକେ ଲେଟ୍ରେ ମୁଁ ପୋଷ୍ଟ କରୁଛି। ତ ଦଶହରା ବୁଲାବୁଲି କରିସାରିଲା ପରେ ମୁଁ, ବବଲୁ ଆଉ ଗୁଲ୍ଲୁ ଆମେ ଡିନର୍ କରିବା ପାଇଁ ବାହାରି ଗଲୁ। ଡିନର୍ ଆମେ କେଉଁଠିକି କରିବାକୁ ଯାଉଛୁ, ସେଇଟା ଆପଣମାନେ ଆଗକୁ ଦେଖିବେ। ତ ଫାଇନାଲି ଆମେ ଆସିକି ଦ ଫୋର୍ରେ ପହଞ୍ଚି ଗଲୁ, ଯେଉଁଟାକି ତ୍ରିଶୁଳିଆରେ ଅଛି। ଆଉ ବହୁତ ଦିନରୁ ଆମେ ବି ଯିବା ପାଇଁ ଭାବୁଥିଲୁ, ବଟ୍ ଯାଇପାରୁନଥିଲୁ, ତ ଯେହେତୁ ଦଶହରା ଥିଲା। ଚାଲନ୍ତୁ, ଏବେ ଆମେ ଯାଉଛୁ ରୁପଟପ୍କୁ, ଦେଖିବା କ'ଣ ଅଛି। ତ ଏବେ ରୁପଟପ୍ରେ ବହୁତ ହି ଭିଡ଼ ଅଛନ୍ତି, ତ ସେଥିପାଇଁ ଆମେ ବସିଲୁନି। ଆଉ ହୁକା ବି ଟାଣୁଥିଲେ, ତ ଗୁଲୁକୁ ଯେହେତୁ ନେଇକି ଯାଇଥିଲୁ, ସେଥିପାଇଁ ରୁପଟପ୍ରେ ନ ବସିକି ଆମେ ତଳକୁ ଯାଇଥିଲୁ ଖାଇବା ପାଇଁ। ତ ଏବେ ଦେଖନ୍ତୁ, ଆମର ମେନୁ ଦେଖିବା ଷ୍ଟାର୍ଟ ହେଇଗଲା, କ'ଣ ଖାଇବା ଅର୍ଡ଼ର ହେବ। ଆଉ ଗୁଲୁ ବହୁତ ହି ବଦମାସି କରୁଛି ସେଠିକି ଯାଇକି, ତ ସିଏ ବି ଗୋଟେ ମେନୁ ବୁକ୍ ଧରିକି ବସି ପଡ଼ିଲା, ଯେମିତି ସିଏ ଅର୍ଡ଼ର କରିବ। ତ ଷ୍ଟାର୍ଟର ଆଉ ମେନ୍ କୋର୍ସ ଆମେ କ'ଣ କ'ଣ ଅର୍ଡ଼ର କଲୁ, ସେଇଟା ଆପଣମାନେ ଆଗକୁ ଦେଖିବେ। ଆଉ ହଁ, ଖାଇବାର ରିଭ୍ୟୁ ମୁଁ ବି ଆପଣମାନଙ୍କୁ ଦେବି। ତ ସେଇ ଭିତରେ ଗୋଟେ ଗୋଟେ ଭିଡ଼ିଓ ମୁଁ ନେଇଯାଉଥିଲି, କ୍ଲିପ୍ ଗୋଟେ ଗୋଟେ। ତ ତାପରେ ଆସିଲା ଗୁଲୁର, ଗୁଲୁର ପାପଡ଼। ଏଠି ଗୁଲୁ ମାମ କଲିବ। ତ ସିଏ ତ ଖାଇପାରିବନି ଗୋଟେ, ତ ଆମେ ତା ଭିତରେ ଟିକେ ଟିକେ ଖାଇ ଦେଉଥିଲୁ ତାକୁ କମ୍ପାନୀ ଦେବା ପାଇଁ। ଆମର ସେଇ ଭିତରେ ଆସିଯାଇଥିଲା କ୍ରଞ୍ଚି ପ୍ରନ୍। ତ ଖାଇବା କ୍ରଞ୍ଚି ପ୍ରନ୍ଟା ଏତେ ଭଲ ନଥିଲା। ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ କି ନାଇଁ ଭଲ ଥିବ କ୍ରଞ୍ଚି ପ୍ରନ୍, ତ ସେତେ ନଥିଲା, ଟୋଟାଲି ହିଁ ଭଲ ନଥିଲା। ତ ଆଗକୁ ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ ହେଇଛି ସେଇଦିନ ଆମ ସହିତ। ଆଣ୍ଡ ତାପରେ ଆସିଲା ଚିଲି ବେବିକର୍ନ, ଯେଉଁଟାକି ପୁରା ଫାଲତୁ ଥିଲା, ଭଲ ନଥିଲା। ଖାଲି ମାନେ ପଇସା ୱେଷ୍ଟ କହିବାକୁ ଗଲେ ସେଠି। ହେଲେ ଅର୍ଡ଼ର ତ କରିଛୁ, ଖାଇବାକୁ ତ ପଡ଼ିବ ଯେମିତି ବି ହେଲେ। ତ ଯେତିକି ପାରିଲୁ ସେତିକି ଖାଇଲୁ। ତ ଖାଇଲା ଭିତରେ ବି ଆମେ ଦୁଇ ଜଣ କଥା ହେଉଥିଲୁ, ନାଇଁ ଟେଷ୍ଟ ଟୋଟାଲି ଭଲ ନାହିଁ ବୋଲି। ଆଗରୁ ଜିମିଜ୍ରେ ଯେଉଁ ଖାଇଥିଲୁ, ତା ଟେଷ୍ଟ ବହୁତ ହି ଭଲ ଥିଲା, ବଟ୍ the ଫୋର୍ର ଟେଷ୍ଟ ଟୋଟାଲି ହିଁ ଭଲ ନାହିଁ। ଆଣ୍ଡ ତାପରେ ଆସିଥିଲା ଆମର ମେନ୍ କୋର୍ସ, ଯେଉଁଟାକି ହେଉଛି ନାନ୍, ଆଉ ଆସିଥିଲା ତଙ୍ଗଡ଼ି ଚିକେନ୍ ମୁସଲମ, ଏମିତି କ'ଣ ଗୋଟେ ଆଇଟମ୍ଟା ଥିଲା। ଆଉ ଆପଣମାନେ ବିଶ୍ୱାସ କରିବେନି, ସେ ଆଇଟମ୍ଟା ଆମେ ଯେତେବେଳେ ନାନ୍ ସହିତ ଖାଇଲୁ, ଏକ ତ ତା'ର ଟେଷ୍ଟ କିଛି ନଥିଲା, ଟେଷ୍ଟ ହିଁ ତା'ର କିଛି ଲାଗୁନଥିଲା। ନା ମାନେ ଟିକେ ମିଠା ଲାଗୁଥିଲା, ନା ରାଗ ଲାଗୁଥିଲା, କିଛି ବି ନାହିଁ। ଆଉ ତା'ର ଭିତର ଚିକେନ୍, ମାନେ ଚିକେନ୍ଟା ହିଁ ପୁରା ମାନେ ଆଇଁଷିଣିଆ ସ୍ମେଲ୍ ହେଉଥିଲା। ଆଉ ଯେତେବେଳେ ବବଲୁ ଲାଷ୍ଟରେ ଗୋଟେ ବାଇଟ୍ ନେଲେ, ସେ ହାଡ଼ର ବାଇଟ୍ଟା, ସେଇଟାରେ, ସେ ଭିଡ଼ିଓଟା ବି ଅଛି, ଆପଣମାନେ ଆଗକୁ ଦେଖିବେ, ସେଥିରୁ ବ୍ଲଡ଼ ଟାଇପ୍ର ବାହାରୁଥିଲା। ବ୍ଲଡ଼ ହିଁ ବାହାରୁଥିଲା, ଟାଇପ୍ର ନୁହେଁ, ବ୍ଲଡ଼ ହିଁ ବାହାରୁଥିଲା। ମାନେ ଜଣେ ଦେଖିଲେ ସେ ଚିକେନ୍ ହିଁ ଖାଇବା ଛାଡ଼ିଦେବ। ମାନେ ଏତେ ଘିନ୍ ଲାଗୁଥିଲା, ଏତେ ମାନେ ଏତେ ଖରାପ ଲାଗୁଥିଲା ନା। ତ ସେମାନେ ଯେମିତି ଦେଖିଲେ ମୁଁ ଭିଡ଼ିଓ ବନଉଛି, ସେମାନେ ଆସିକି ବାର ବାର, ଏଇଠି ଦେଖନ୍ତୁ, ବବଲୁ ସହିତ ସେମାନେ କଥା ହେଉଛନ୍ତି। ଆଉ ଏଇଠି ଦେଖନ୍ତୁ ଚିକେନଟା କେମିତି ହେଇଛି। ଜଣେ ଦେଖିଲେ ହିଁ ଜାଣିଦେବ ସେ ଚିକେନ୍ କେମିତି ଲାଗୁଥିବ। ତ ବହୁତ ବହୁତ ମାନେ ୱେଷ୍ଟ ଅଫ୍ ମନି କହିବାକୁ ଗଲେ। ସୋ ଏବେ ଆମର ଖାଇବା ସରିଲା। ଆଉ ଅନେଷ୍ଟଲି କହିବାକୁ ଗଲେ ଖାଇବା ପୁରା ଫାଲତୁ, କିଛି ବି ଭଲ ନାହିଁ ଖାଇବା। ଆଉ ଆପଣ ତ ଦେଖିଲେ ଚିକେନକୁ କେମିତି ବ୍ଲଡ଼ ବାହାରୁଛି ସେ। ତ କିଛି ବି ଟେଷ୍ଟ ହିଁ ନାହିଁ ଖାଇବାର। ତ ବବଲୁ ଯାଇଛନ୍ତି ହ୍ୟାଣ୍ଡ ୱାଶ୍ କରିବା ପାଇଁ। ଆଣ୍ଡ ତାପରେ ବବଲୁ ଲାଷ୍ଟରେ ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ମଗେଇଥିଲି, ସେ ସେଇଟା ପିଇଲେ। ଆଉ ତାପରେ ଆମେ ଟିକେ ରୁପଟପ୍କୁ ଯାଇଥିଲୁ, ଟିକେ ଫଟୋ ଫଟୋ ଉଠେଇକି ଆସିବୁ। ଆଉ ଏଠି ଦେଖନ୍ତୁ, ଗୁଲୁ ବି ଟିକେ ଟିକେ ପିଇ ଦେଉଛି ତାଙ୍କ ପାଖରୁ। ତ ପୁରା ମାନେ ଦଶହରାଟା ଖାଇବା, ମାନେ ଡିନରଟା ପୁରା ବେକାର ହେଇଗଲା। ଆମେ ଭାବିଥିଲୁ ଟିକେ ଭଲ ହେବ ବୋଲି, ବଟ୍ ସେଇଟା ପୁରା ବେକାର ହେଇଗଲା, ପୁରା ୱେଷ୍ଟ ମନି ହେଇଗଲା ଆମର। ତ ଫଟୋ ଫଟୋ ଉଠେଇକି ଆମେ ଘରକୁ ପଳେଇ ଆସିଥିଲୁ। ସୋ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ସେ ପର୍ଯ୍ୟନ୍ତ ଲଭ୍ you, tata, bye.